ହ୍ୟାଲୋ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଏଇ ସୁନ୍ଦର ଭିଡ଼ିଓଟା ଆପଣଙ୍କ ପାଇଁ, ତ ଆପଣ ଦେଖନ୍ତୁ। ଆପଣମାନେ ତ ଦେଖୁଥିବେ ମୁଁ କ'ଣ କରୁଛି। ଏଇଟା ହେଉଛି ପାଚିଲା ପଣସ ଆଉ ଆଣ୍ଟି ଦେଇଥିଲେ ପାଚିଲାଟା, ମାନେ ସେମିତି କଞ୍ଚାଟା ଖାଇବା ପାଇଁ। ମୁଁ କ'ଣ ଛୋଟ ଛୁଆ ଯେ ସେମିତି ଖାଇବି? ତ ଭାବିଲି କ'ଣ ବନେଇବି, ଆଉ ତାକୁ ଭଲସେ ଧୋଇକି ତ ବାଛୁଛି। ମାନେ ଯେଉଁ ମଞ୍ଜିଟା ଅଛି ନା, ମଞ୍ଜିଟା ଅଲଗା କରିଦେଉଛି। ତାପରେ କି ଭାବୁଛି କି କିଛି ବନେଇବି। ତ ଲାଷ୍ଟ ତ ଦେଖିବେ ତ ଜାଣିବେ ମୁଁ କ'ଣ ବନେଇବି। ତ ମଞ୍ଜିକୁ କ'ଣ କୁହନ୍ତି ତାକୁ ମୁଁ ଜାଣିନି, ତାଠୁ ଅଲଗା କରିଦେଉଛି। ତାପରେ ଭଲସେ ତ ଧୋଇ ସାରିଛି ଅଲରେଡ଼ି। ହଁ, କ'ଣ ବନେଇବି ଆପଣମାନେ କମେଣ୍ଟରେ କୁହନ୍ତୁ। ମୁଁ ଭାବୁଛି ପିଠା କରିବି ନା ବରା କରିବି। ମୁଁ ଫାଷ୍ଟ ତ ୟୁଟ୍ୟୁବରେ ଦେଖିଲି କି ୟୁଟ୍ୟୁବରେ ଯେତେବେଳେ ଆଣ୍ଟି ଦେଲି, ତାପରେ ଭାବିଲି ୟାକୁ କ'ଣ କରନ୍ତି। ତାପରେ ଭାବିଲି ଘରେ ତ ବରା ବନାଉଥିଲେ। ତାପରେ ଭାବିଲି କେମିତି ବନେଇବି, କ'ଣ କରିବି। ତାପରେ ୟୁଟ୍ୟୁବରେ ଦେଖିଦେଲି, ତାପରେ ବନେଇବା ଷ୍ଟାର୍ଟ କଲି। ପରେ ବନେଇବା ଷ୍ଟାର୍ଟ କଲି, ରେଡ଼ି ହେଇଗଲି, ଏସବୁ ରେଡ଼ି କରୁଛି। ତାପରେ ଏବେକା କ'ଣ ବନଉଛି ଦେଖୁଥିବେ। ବରା କରିଦେଲି, କାହିଁକିନା ପିଠା କରିବା ଟିକେ ଟାଇମ୍ ଯିବ। ତ ବରା ପିଠା କରିଥାନ୍ତି, ବଟ୍ ଯଦି ଗ୍ରାଇଣ୍ଡର୍ ଥାନ୍ତା ତାକୁ ପ୍ଲେନ୍ ହେଇଥାନ୍ତା ନା। ତ ପ୍ଲେନ୍ ହେଲାନି ହାତରେ ସବୁ କଲା ଟାଇମ୍ରେ, ସେଥିପାଇଁ ମୁଁ ବରା କରିଦେଲି। Okay, bye.